ହ୍ୟାଲୋ, ମୁଁ doctor Pragya. Welcome to my YouTube channel. ଆଜି ଆମେ ଜାଣିବା ହେଡ଼େକ୍ ବା ମୁଣ୍ଡ ବ୍ୟଥା ବିଷୟରେ, ଏହାର କାରଣ ଓ ହୋମିଓପାଥିକ୍ ମେଡ଼ିସିନ୍ ଦ୍ୱାରା ଏହାର ଟପିକ୍ଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାଦ୍ୱାରା ମୋର ସ୍ୱାସ୍ଥ୍ୟ ସମ୍ପର୍କିତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖ। ହେଡ଼େକ୍ ବା ମୁଣ୍ଡ ବ୍ୟଥା ମଣିଷ ଜୀବନରେ କେବେ ନା କେବେ ଏହା ଆମ ଶରୀରକୁ ଆସିଥାଏ। ଏହା କୌଣସି ରୋଗ ନୁହେଁ, ବରଂ ମଣିଷ ଶରୀରରେ ହୋଇଥିବା ଅନ୍ୟ କେତେ ଗୁଡ଼ିଏ ରୋଗର ଲକ୍ଷଣ ରୂପେ ପ୍ରକାଶ ପାଇଥାଏ, ଯେମିତିକି ଗ୍ୟାଷ୍ଟ୍ରିକ୍ କମ୍ପ୍ଲେନ୍ସ, ଜ୍ୱର, ବ୍ଲଡ଼ ପ୍ରେସର, ବାତ, ଥଣ୍ଡା ଜନିତ ରୋଗ, ଆଖିର ଦୃଷ୍ଟିଶକ୍ତି ବଢ଼ିବା କିମ୍ବା କମିବା, ଫୁସ୍ଫୁସ୍ ଜନିତ ରୋଗ, ଅଜୀର୍ଣ୍ଣ, ଅନିଦ୍ରା ଏବଂ ଅତ୍ୟଧିକ ଟେନସନ୍ କାରଣରୁ ଆମକୁ ମୁଣ୍ଡ ବ୍ୟଥା ହୋଇଥାଏ। ମୁଣ୍ଡ ବ୍ୟଥା ଯେ କେବଳ ପୁରା ମୁଣ୍ଡରେ ହୋଇଥାଏ ତା ନୁହଁ। ଏହା ମୁଣ୍ଡର ଆଗ ପଟରେ ହୋଇଥାଏ ବା କପାଳରେ, ପଛ ପାଖରେ ମଧ୍ୟ ହୋଇଥାଏ, ବେଳେବେଳେ ମଝି ମଝିରେ ମଧ୍ୟ ହୋଇଥାଏ, ମୁଣ୍ଡର ମଧ୍ୟଭାଗରେ, ଦୁଇ ସାଇଡ଼ରେ କିମ୍ବା ବେଳେବେଳେ ମୁଣ୍ଡର ଅଧା ଭାଗରେ ଗୋଟେ ସାଇଡ଼ରେ ହେଇଥାଏ, ଯାହାକୁ ଆମେ ଅଧକପାଳି ମଧ୍ୟ କହିଥାଉ। ବର୍ତ୍ତମାନ ଜାଣିବା ମୁଣ୍ଡ ବ୍ୟଥାର ଉପଶମ ପାଇଁ କେତେ ଗୁଡ଼ିଏ ହୋମିଓପାଥିକ୍ ମେଡ଼ିସିନ୍। ଯଦି ଆମକୁ ବହୁତ ଜୋରରେ ମୁଣ୍ଡ ବ୍ୟଥା ହେଉଛି, ଲାଇଟ୍ ଦେଖିଲେ ଆମକୁ ବିରକ୍ତ ଲାଗୁଛି, ଜ୍ୱର ସହ ଆଖି ଲାଲ ହୋଇଯିବା, ଆଖିରୁ ପାଣି ବାହାରିବା, ମୁଣ୍ଡକୁ ଛୁଇଁଲେ ମୁଣ୍ଡ ବହୁତ ଗରମ ଲାଗିବା, ଶୋଇ ରହିଲେ ମୁଣ୍ଡ ବ୍ୟଥା ଅଧିକ ହେବା, ତେବେ ଆମେ ବେଲାଡୋନା 30 ସେବନ କରିବା। ଯଦି ଆମକୁ ସୂର୍ଯ୍ୟ କିରଣ କିମ୍ବା ଥଣ୍ଡା ପବନ ବାଜି ମୁଣ୍ଡ ବ୍ୟଥା ହେଉଛି, ତାହେଲେ ଆମେ ଏକୋନାଇଟ୍ 30 ଖାଇବା। ମୁଣ୍ଡ ବ୍ୟଥା ସହ ବାନ୍ତି ଲାଗିବା, ମୁଣ୍ଡ ବୁଲାଇବା, ଅଧକପାଳି ହେବା, ରାତିରେ ମୁଣ୍ଡ ବ୍ୟଥା ହେବା, ଏହିସବୁ ଲକ୍ଷଣ ଦେଖାଦେଲେ ଆମକୁ ବ୍ରାୟୋନିଆ 30 ନେବାକୁ ହେବ। ଅଜୀର୍ଣ୍ଣ ଓ ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ମୁଣ୍ଡ ବ୍ୟଥା ହେଉଥିଲେ ଆମେ ପଲସିଟିଲା 30 ନେବା। ସୂର୍ଯ୍ୟ କିରଣରୁ ରାଇଟ୍ ସାଇଡ଼୍ରେ ଯଦି ମୁଣ୍ଡ ବ୍ୟଥା ହୁଏ, ତାହେଲେ ସାଙ୍ଗୁନେରିଆ 30 ଖାଇବା। ଲେଫ୍ଟ ସାଇଡ଼୍ ପେନ୍, ସୂର୍ଯ୍ୟ ଅସ୍ତ ପରେ ଯଦି ପେନ୍ କମିଯାଉଛି, ତାହେଲେ ଆମେ ସ୍ପାଇଜେଲିଆ 30କି ନେବା। ଅତ୍ୟଧିକ ଗରମ କାରଣରୁ ଯଦି ମୁଣ୍ଡ ବ୍ୟଥା ହେଉଛି, ତାହେଲେ ଗ୍ଲୋନାଇନ୍ 30 ନେବା। ମୁଣ୍ଡ ଓଜନ ଲାଗିବା, ମୁଣ୍ଡ ବୁଲେଇବା, ମୁଣ୍ଡର ଆଗ ପଟରେ ବା କପାଳରେ ବେଶୀ ପେନ୍ ହେବା, ତାହେଲେ ଆମେ ଜେଲସିମିୟମ୍ 30 ଖାଇବା। ଏହିସବୁ ଲକ୍ଷଣ ଅନୁସାରେ ମେଡ଼ିସିନ ଖାଇଲେ ଆମକୁ ସୁଫଳ ମିଳିଥାଏ କିମ୍ବା ଡକ୍ଟରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରିବା ଜରୁରୀ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହିତ। ରହୁଛି।